ପରମାଣୁ ବୋମାଠାରୁ ବି ଶକ୍ତିଶାଳୀ ଥିଲା କର୍ଣ୍ଣଙ୍କ ପାଖରେ ଥିବା ପାଶୁପାତ ଅସ୍ତ୍ର। ଏହା ଭଗବାନ ଶ୍ରୀକୃଷ୍ଣଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ମହାଭାରତ ସମୟରେ ଏମିତି ସବୁ ଦିବ୍ୟାସ୍ତ୍ର ଥିଲା, ଯାହା ତୁଳନାରେ ଆଜିକାଲି ବ୍ୟବହାର କରାଯାଉଥିବା ଅସ୍ତ୍ର ଖେଳନା ବୋଲି ମନେ ହୁଏ। ଯଦିଓ ପୌରାଣିକ ସମୟରେ ଦିବ୍ୟାସ୍ତ୍ରର କୌଣସି ଅଭାବ ନଥିଲା, କିନ୍ତୁ କର୍ଣ୍ଣଙ୍କ ନିକଟରେ ଏମିତି କିଛି ଦିବ୍ୟାସ୍ତ୍ର ଥିଲା, ଯାହା ଯୋଗୁଁ ଦେବତାମାନଙ୍କର ବି ମୁଣ୍ଡବିନ୍ଧା ବଢ଼ିଯାଇଥିଲା। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କର୍ଣ୍ଣଙ୍କ ସେହି ପ୍ରଳୟଙ୍କରୀ ଦିବ୍ୟାସ୍ତ୍ର ସମ୍ପର୍କରେ ସୂଚନା ପ୍ରଦାନ କରିବୁ। କିନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ନିବେଦନ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ, ଅଗ୍ନିଅସ୍ତ୍ର। କର୍ଣ୍ଣଙ୍କ ପାଖରେ ଯେତେ ସବୁ ଦିବ୍ୟାସ୍ତ୍ର ଥିଲା, ତା ଭିତରୁ ପ୍ରଥମଟି ହେଲା ଅଗ୍ନିଅସ୍ତ୍ର। ଅଗ୍ନିଅସ୍ତ୍ର ହେଉଛି ଏମିତି ଏକ ଅସ୍ତ୍ର, ଯାହା ସାହାଯ୍ୟରେ ଶୂନ୍ୟରୁ ଅଗ୍ନିର ବର୍ଷା କରାଯାଏ। ଶତ୍ରୁ ସୈନ୍ୟଙ୍କୁ ଅଗ୍ନିରେ ଜାଳି ଭସ୍ମ କରିବାକୁ କିମ୍ବା ସେମାନଙ୍କୁ ଆଗକୁ ବଢ଼ିବାରୁ ରୋକିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଅଗ୍ନି ଅସ୍ତ୍ରକୁ ପରଜନ୍ୟ ଅସ୍ତ୍ର ସାହାଯ୍ୟରେ ଅକାମୀ କରି ଦିଆଯାଉଥିଲା। ପରଜନ୍ୟ ଅସ୍ତ୍ର ସାହାଯ୍ୟରେ ତତ୍କ୍ଷଣାତ ବର୍ଷା କରାଯାଇ ଅଗ୍ନି ଅସ୍ତ୍ର ଦ୍ୱାରା ସୃଷ୍ଟ ଅଗ୍ନିକୁ ବୁଝାଇ ଦିଆଯାଉଥିଲା। କର୍ଣ୍ଣଙ୍କ ବ୍ୟତୀତ ଭଗବାନ ପରଶୁରାମ, ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଓ ଅର୍ଜୁନଙ୍କ ନିକଟରେ ଅଗ୍ନିଅସ୍ତ୍ର ଥିଲା। ରୁଦ୍ରାସ୍ତ୍ର। କର୍ଣ୍ଣଙ୍କ ନିକଟରେ ଆଉ ଏକ ଦିବ୍ୟାସ୍ତ୍ର ଥିଲା, ଯାହାର ନାମ ଥିଲା ରୁଦ୍ରାସ୍ତ୍ର। ଏହି ଅସ୍ତ୍ର ଦେବାଧିଦେବ ମହାଦେବଙ୍କ ଦ୍ୱାରା ବ୍ୟବହାର କରାଯାଉଥିଲା। ଯେତେବେଳେ ଅନ୍ୟ କେହି ଏହି ଅସ୍ତ୍ରର ଆବାହନ କରୁଥିଲା, ସେତେବେଳେ ଏଥିରେ 11 ରୁଦ୍ରଙ୍କର ଶକ୍ତି ସମ୍ମିଳିତ ହୋଇଯାଉଥିଲା, ଆଉ ତାହା ଭୟଙ୍କର ଝଡ଼ ତୁଫାନର ଶକ୍ତି ଭଳିଆ ନିଜର ଲକ୍ଷ୍ୟ ଉପରେ ପ୍ରହାର କରୁଥିଲା। ଅର୍ଜୁନଙ୍କୁ ମହାଦେବଙ୍କ ଠାରୁ ଗୋଟିଏ ଶିବ କବଚ ମିଳିଥିଲା। କେବଳ ରୁଦ୍ର ଅସ୍ତ୍ର ସାହାଯ୍ୟରେ ହିଁ ଜଣେ ସେହି ଶିବ କବଚକୁ କାଟି ଦେଇପାରିବ। ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନଙ୍କ ଶିବ କବଚକୁ କାଟିବା ପାଇଁ କର୍ଣ୍ଣ ରୁଦ୍ରାସ୍ତ୍ରର ପ୍ରୟୋଗ କରିଥିଲେ। ଏହା ଯୋଗୁଁ ଅର୍ଜୁନଙ୍କ ଶିବ କବଚ ନଷ୍ଟ ହୋଇଯାଇଥିଲା ଏବଂ ସେ ଆହତ ହୋଇଥିଲେ। ବାସବୀ ଶକ୍ତି। ପୁରାଣରେ ବର୍ଣ୍ଣିତ ବାସବୀ ଶକ୍ତି ଏକ ଅମୋଘ ଅସ୍ତ୍ର ଥିଲା, କାରଣ ଏହା ସବୁବେଳେ ଶତ୍ରୁର ବଧ କରି ହିଁ ଫେରୁଥିଲା। କର୍ଣ୍ଣଙ୍କ ଠାରୁ ଇନ୍ଦ୍ର ତାଙ୍କର କବଚ କୁଣ୍ଡଳ ମାଗି ନେଇଥିଲେ, ଆଉ ତା ବଦଳରେ ସେ କର୍ଣ୍ଣଙ୍କୁ ବାସବୀ ଶକ୍ତି ନାମକ ଉକ୍ତ ଅମୋଘ ଅସ୍ତ୍ର ପ୍ରଦାନ କରିଥିଲେ। ଅର୍ଜୁନଙ୍କୁ ମାରିବା ପାଇଁ କର୍ଣ୍ଣ ସେହି ଅସ୍ତ୍ରକୁ ସାଇତି କରି ରଖିଥିଲେ। ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଭଗବାନ ଶ୍ରୀକୃଷ୍ଣ। ସେ କର୍ଣ୍ଣଙ୍କ ଏପରି ଯୋଜନାକୁ ପଣ୍ଡ କରିବା ପାଇଁ ଭୀମଙ୍କ ପୁତ୍ର ଘଟୋତ୍କଚଙ୍କୁ ଯୁଦ୍ଧରେ ଭାଗ ନେବା ପାଇଁ ଆମନ୍ତ୍ରଣ କରିଥିଲେ। ଘଟୋତ୍କଚଙ୍କ ଭୟଙ୍କର ଆକ୍ରମଣରେ କୌରବ ସେନା ଧ୍ୱଂସ ହେଉଥିବାର ଦେଖି କର୍ଣ୍ଣ ବାଧ୍ୟ ହୋଇ ସେହି ବାସବୀ ଶକ୍ତି ନାମକ ଅସ୍ତ୍ରକୁ ଘଟୋତ୍କଚଙ୍କ ଉପରେ ପ୍ରୟୋଗ କରିଥିଲେ। ଭାର୍ଗବାସ୍ତ୍ର। କର୍ଣ୍ଣଙ୍କୁ ଏହି ଦିବ୍ୟାସ୍ତ୍ର ଭଗବାନ ପରଶୁରାମଙ୍କ ଠାରୁ ମିଳିଥିଲା। ସେ ଅସ୍ତ୍ରର ପ୍ରୟୋଗ କରିବା ପାଇଁ ପ୍ରଥମ ଥର ଲାଗି ବିଜୟ ଧନୁଷ ହାତରେ ଧରିଥିଲେ। କର୍ଣ୍ଣ ଏହାର ପ୍ରୟୋଗ କରି ପାଣ୍ଡବ ପକ୍ଷର ଏକ ଅକ୍ଷୌହିଣୀ ସେନା, ଅର୍ଥାତ୍ 2,18,700 ସୈନିକଙ୍କୁ ଗୋଟିଏ କ୍ଷଣରେ ନିପାତ କରିଦେଇଥିଲେ। ଏମିତିକି ଏହି ଅସ୍ତ୍ରର ପ୍ରଭାବରୁ ବର୍ତ୍ତିବା ପାଇଁ ଅର୍ଜୁନଙ୍କୁ ନିଜ ରଥ ଛାଡ଼ି ପଳାଇବାକୁ ପଡ଼ିଥିଲା। ସର୍ପମୁଖ ଅସ୍ତ୍ର। କର୍ଣ୍ଣ ଏହି ସର୍ପମୁଖ ଅସ୍ତ୍ରକୁ ବି ଅର୍ଜୁନଙ୍କ ପାଇଁ ସାଇତି କରି ରଖିଥିଲେ। ଏହି ଅସ୍ତ୍ରର ପ୍ରୟୋଗ ଦ୍ୱାରା ଶତ୍ରୁର ମୁଣ୍ଡ ଗଣ୍ଡିରୁ ଅଲଗା ହୋଇଯାଇଥାଏ। ମହାଭାରତ ଯୁଦ୍ଧର 17 ଦିନରେ କର୍ଣ୍ଣ ଏହି ଅସ୍ତ୍ରକୁ ଅର୍ଜୁନଙ୍କ ଉପରେ ପ୍ରୟୋଗ କରିଥିଲେ। ଏହା ଯୋଗୁଁ ଭଗବାନ ଶ୍ରୀକୃଷ୍ଣ ବି ଚିନ୍ତାରେ ପଡ଼ିଗଲେ। ଏହି ଅସ୍ତ୍ର କବଳରୁ ଅର୍ଜୁନଙ୍କୁ ରକ୍ଷା କରିବା ପାଇଁ ଭଗବାନ କୃଷ୍ଣ ଲୀଳା କଲେ। ଫଳରେ ଏହି ଅସ୍ତ୍ର ଅର୍ଜୁନଙ୍କ ମୁଣ୍ଡକୁ ଭେଦ କରିବା ବଦଳରେ ତାଙ୍କର ମୁକୁଟରେ ବାଜିଥିଲା। ଏହା ଯୋଗୁଁ ଅର୍ଜୁନଙ୍କ ମୁଣ୍ଡରୁ ତାଙ୍କ ମୁକୁଟ ତଳେ ଖସି ପଡ଼ିଥିଲା ଏବଂ ଧ୍ୱଂସ ହୋଇଯାଇଥିଲା। ପାଶୁପାତ ଅସ୍ତ୍ର। ଏହି ଅସ୍ତ୍ର ଦେବାଦିଦେବ ମହାଦେବଙ୍କ ଦ୍ୱାରା ବ୍ୟବହୃତ ସବୁଠାରୁ ଭୟଙ୍କର ଅସ୍ତ୍ର ଥିଲା। ଏହା ବ୍ରହ୍ମାସ୍ତ୍ର ଓ ବୈଷ୍ଣବାସ୍ତ୍ର ଠାରୁ ବି ଶକ୍ତିଶାଳୀ ଥିଲା। ସମ୍ପୂର୍ଣ୍ଣ ସଂସାରରେ ଏମିତି କିଛି ବି ଅସ୍ତ୍ର ନାହିଁ, ଯାହାକୁ ପାଶୁପାତ ଅସ୍ତ୍ର କାଟି ପାରିବ ନାହିଁ। ଏହି ଅସ୍ତ୍ରର ପ୍ରୟୋଗ କରି ଜଣେ ସମ୍ପୂର୍ଣ୍ଣ ସୃଷ୍ଟିକୁ ଧ୍ୱଂସ କରିଦେଇପାରିବ। ଅନେକ ଲୋକ ମନେ କରନ୍ତି ଯେ ମହାଭାରତ କାଳରେ କେବଳ ଅର୍ଜୁନଙ୍କ ନିକଟରେ ଏହି ଅସ୍ତ୍ର ଥିଲା। କିନ୍ତୁ ମହାଭାରତ ପାଠ କଲେ ଜଣାଯାଏ କି ଅର୍ଜୁନଙ୍କ ଛଡ଼ା କର୍ଣ୍ଣଙ୍କ ନିକଟରେ ବି ପାଶୁପାତ ଅସ୍ତ୍ର ଥିଲା। ମହାଭାରତ ଯୁଦ୍ଧର କର୍ଣ୍ଣ ପର୍ବରେ ଭଗବାନ ଶ୍ରୀକୃଷ୍ଣ ନିଜେ ଏହି କଥା ଅର୍ଜୁନଙ୍କୁ କହିଥିବାର ବର୍ଣ୍ଣିତ ଅଛି। ଶାମ୍ଭବ ଅସ୍ତ୍ର। ଭଗବାନ ମହାଦେବଙ୍କ ଦ୍ୱାରା ବ୍ୟବହାର କରାଯାଉଥିଲା ଶାମ୍ଭବ ଅସ୍ତ୍ର। ମହାଦେବ ଏହି ଅସ୍ତ୍ରକୁ ନିଜର ଶିଷ୍ୟ ଭଗବାନ ପରଶୁରାମଙ୍କୁ ପ୍ରଦାନ କରିଥିଲେ, ଆଉ ଭଗବାନ ପରଶୁରାମ ଏହି ଅସ୍ତ୍ରକୁ ନିଜର ପ୍ରିୟ ଶିଷ୍ୟ କର୍ଣ୍ଣଙ୍କୁ ପ୍ରଦାନ କରିଥିଲେ। ଏହି ଅସ୍ତ୍ର ସାହାଯ୍ୟରେ ପାଶୁପାତ ଓ ବୈଷ୍ଣବାସ୍ତ୍ର ଭଳି ମହାଶକ୍ତିଶାଳୀ ଅସ୍ତ୍ରକୁ ବି କାଟି ହେବ। ଏହାଦ୍ୱାରା ବିଶାଳ ପର୍ବତକୁ ଧ୍ୱଂସ କରିହେବ ଏବଂ ନଦୀ ଓ ସମୁଦ୍ରକୁ ବି ଶୁଖାଇ ହେବ। ଏହା ସାହାଯ୍ୟରେ ଜଣେ ନିମିଷକରେ ବିଶ୍ୱ ବ୍ରହ୍ମାଣ୍ଡକୁ ଧ୍ୱଂସ କରିଦେଇପାରିବ। ଏହି ଅସ୍ତ୍ରର ଭୟଙ୍କରତା ସମ୍ପର୍କରେ ଜାଣିଥିବାରୁ କର୍ଣ୍ଣ ମହାଭାରତ ଯୁଦ୍ଧରେ କେବେ ହେଲେ ବି ଏହାର ପ୍ରୟୋଗ କରିନଥିଲେ। ଏସବୁ ବାଦ କର୍ଣ୍ଣଙ୍କ ନିକଟରେ ଆଉ କିଛି ଦିବ୍ୟାସ୍ତ୍ର ବି ଥିଲା। ହେଲେ ଏତେ ସବୁ ଦିବ୍ୟାସ୍ତ୍ର ଥାଇ ବି ଅଧର୍ମ ସହିତ ରହିଥିବାରୁ କର୍ଣ୍ଣଙ୍କୁ ଯୁଦ୍ଧଭୂମିରେ ନିଜର ପ୍ରାଣ ହରାଇବାକୁ ପଡ଼ିଥିଲା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଏହାକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ କମେଣ୍ଟ କରିବାକୁ ଭୁଲିବେ ନାହିଁ।